ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ରହିଛି, ସବୁଦିନ ପାଇଁ ଅଲଗା ହେଲେ ବର୍ଷା ଅନୁଭବ। ଏତେ ଦିନର ସମ୍ପର୍କରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦୀର୍ଘଦିନ ହେବ ଛାଡ଼ପତ୍ର ମାମଲା କୋର୍ଟରେ ଶୁଣାଇ ପାଇଁ ବାକି ଥିଲା ଏବଂ ଶେଷରେ ଦୁହେଁ ଅଲଗା ହୋଇଛନ୍ତି। ତେବେ କୋର୍ଟରେ ଶୁଣାଣି କ'ଣ ରହିଛି, କ'ଣ ସବୁ ନିୟମ ରହିଛି ତାଙ୍କର ଛାଡ଼ପତ୍ରକୁ ନେଇ, ଏବଂ ଏହାକୁ ନେଇ ବର୍ଷାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଅନୁଭବ ମହାନ୍ତି ଛାଡ଼ପତ୍ର ପରେ କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି, ସବୁକିଛି ବିଷୟରେ ଟିକନିକ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅନୁଭବକୁ ଏବଂ ବର୍ଷାଙ୍କୁ ପସନ୍ଦ କରନ୍ତି, ଇସ୍ତାହାର ଭିଡ଼ିଓକୁ ଲାଇକ୍ କରିବେ, ଏବଂ ଆପଣମାନେ ପ୍ରକୃତରେ କାହାକୁ ସପୋର୍ଟ କରୁଛନ୍ତି, ଅନୁଭବ ନା ବର୍ଷା, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଥିଲା କୋର୍ଟର ଶୁଣାଣି। ଦୀର୍ଘ 4 ବର୍ଷ ହେବ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଦୀର୍ଘ ଦିନ ହେବ କୋର୍ଟରେ ବିଚାରାଧୀନ ଚାଲିଥିବା ବେଳେ ଏହି ଘଟଣାର ସମାଧାନ ହୋଇପାରୁନଥିଲା। ଦୁଇ ଜଣ ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବର୍ଷା ମଧ୍ୟ ଅନୁଭବକୁ ଛାଡ଼ପତ୍ର ମାଗିଥିଲେ। ଯେତେବେଳେ ଅନୁଭବ ମଧ୍ୟ ବର୍ଷାଙ୍କୁ ଛାଡ଼ପତ୍ର ମାଗିଥିଲେ, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କି ବର୍ଷା ତାଙ୍କ ଲାଇଫ୍ରୁ ଦୂରେଇବାକୁ ଚାହିଁନଥିଲେ ଏବଂ କ୍ଷତିପୂରଣ ମାଗିଥିଲେ, ଛାଡ଼ପତ୍ର ପାଇଁ କ୍ଷତିପୂରଣ ମାଗିଥିଲେ ପାଖାପାଖି 12 କୋଟିରୁ ଅଧିକ। ଏମିତି ଅନେକ କିଛି ଦୀର୍ଘ ଦିନ ହେବ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଥିଲା। ବର୍ଷା ମଧ୍ୟ କହିଥିଲେ କି ଶାରୀରିକ ଏବଂ ମାନସିକ ଅତ୍ୟାଚାର ତାଙ୍କ ଉପରେ ହେଉଛି, ସେଥିପାଇଁ ସେ କୋର୍ଟରେ ଏତଲା ଦେଇଥିଲେ, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ କିଛି ବାଧାବିଘ୍ନ ଘଟିଲାଣି। ଅନେକ କିଛି ଘଟଣା ଆପଣମାନେ ବର୍ଷା ଅନୁଭବଙ୍କର ତିକ୍ତତାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସମୟରେ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଥାଏ ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏମିତିକି ଅନୁଭବଙ୍କ ଘରେ ରହୁଥିଲେ ବର୍ଷା, ଏବଂ ଆଜି ଥିଲା କୋର୍ଟର ଶୁଣାଣି। ତେବେ କୋର୍ଟର ଶୁଣାଣି କ'ଣ ରହିଛି, ପ୍ରକୃତରେ ଏହି ଘଟଣାର ମୋଡ଼ କେଉଁ ଆଡ଼େ ଯାଇଛି, କ'ଣ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହୋଇଛନ୍ତି, ଯେଉଁ ଯୋଡ଼ିକୁ ଦର୍ଶକମାନେ ଫିଲ୍ମରେ ପସନ୍ଦ କରିଥିଲେ, ସାତ ଅନୁଭବ ପାଇଁ ସାଥୀ ବନିଥିଲେ, ସେ ଯୋଡ଼ି ଏବେ ଅଲଗା ହୋଇଯିବେ। ଆଜି ସକାଳେ କୋର୍ଟରେ ଛାଡ଼ପତ୍ର ମାମଲାର ଶୁଣାଣି ଏବଂ ପରବର୍ତ୍ତୀ ସମୟରେ ସବୁକିଛିର ପର୍ଦ୍ଦାଫାସ ହୋଇଯିବ ଏବଂ ପରସ୍ପର ସବୁଦିନ ପାଇଁ ଅଲଗା ହୋଇଯିବେ। ଏବଂ ଅନୁଭବ ମଧ୍ୟ ଚାହୁଁଥିଲେ ଛାଡ଼ପତ୍ର ଏବଂ ଯାହାକି ହେବାକୁ ଯାଉଛି। ତେବେ ଆପଣମାନେ ଅନୁଭବ ବର୍ଷାଙ୍କ ମଧ୍ୟରୁ କାହାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ।